ମାୟଙ୍କର ମହାଅଷ୍ଟମୀ ପୂଜା ଆଉ ରାତି ଯେତିକି ବଢ଼ୁଛି ଧୀରେ ଧୀରେ ଯେଉଁ ରହିଛି ସନ୍ଧ୍ୟା ସମୟରୁ ଭକ୍ତଙ୍କ ସମାଗମ ସେତିକି ବଢ଼ିବାରେ ଲାଗିଛି। ଆଜି ମହାମାୟଙ୍କର ସନ୍ଧି ପୂଜା ଚାଲିଛି ଏବଂ ଯଦି କହିବା ଆଜି ସକାଳୁ ଯେଉଁ କପଡ଼ା ଲାଗି ପୂଜା ହୋଇଥାଏ ଯେଉଁମାନେ ଆସିଥାନ୍ତି ସ୍ତ୍ରୀ ଲୋକମାନେ ଆସିକି କପଡ଼ା ଲାଗି ପୂଜା କରିଛନ୍ତି। ମୁଁ କ୍ୟାମେରା ପର୍ସନ୍କୁ ସହିବି ସର୍ବପ୍ରଥମେ ଟିକେ ମାଆଙ୍କର ଦର୍ଶନ କରାଇବେ ଭକ୍ତଙ୍କୁ ଦେଖନ୍ତୁ କିଭଳି ଭାବରେ ମାଆ ଏଠି ଦଶ ଭୁଜା ଏଠି ଦର୍ଶନ ଦେଉଛନ୍ତି। ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ରହିଛି ମାଆଙ୍କ ମୁକୁଟ ସମ୍ପୂର୍ଣ୍ଣ ଭାବରେ ସୁନାରେ ତିଆରି କରାଯାଇଛି ଏବଂ ଶହ ଶହ ଭକ୍ତ ଯେଉଁମାନେ ରହିଛନ୍ତି ଧୀରେ ଧୀରେ ଆସିକି ଏଠି ଦେଖନ୍ତୁ ଦର୍ଶନ କରୁଛନ୍ତି। ସିଧାସଳଖ ଚିତ୍ର ଆମେ ପ୍ରତିକ୍ରିୟା ମଧ୍ୟ ନେବା ଏଠାକାର ପୂଜା କମିଟିର ସଦସ୍ୟଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେବା। ସାର୍ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆଉ ଦର୍ଶନ ପାଇଁ କ'ଣ କ'ଣ ସୁବିଧା କରାଯାଇଛି? ପୁରୁଷ ଅଲଗା ଆସୁଛନ୍ତି, ମହିଳା ଅଲଗା ଆସୁଛନ୍ତି ଏବଂ ସୁରକ୍ଷା ପାଇଁ ମଧ୍ୟ କ'ଣ ବ୍ୟବସ୍ଥା କରାଯାଇଛି? ନୀତିକ୍ରାନ୍ତି କ'ଣ କ'ଣ ଆଜି କରାଯାଇଛି? ମା ଶହୀଦନଗର ଦୁର୍ଗା କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ 1978 ମସିହାରୁ ଶହୀଦନଗର ଦୁର୍ଗା କମିଟି ତା'ର ସ୍ୱତନ୍ତ୍ର ଐତିହ୍ୟ ରହିଛି। ଆମେ ଦର୍ଶନ ନିମନ୍ତେ ପୁରୁଷ ଆଉ ନାରୀ ଆଉ ସ୍ତ୍ରୀ ଲୋକମାନଙ୍କ ଅଲଗା ଅଲଗା ଧାଡ଼ି କରୁଛୁ। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆମେ ଅଲଗା ଧାଡ଼ି ରଖିଛୁ। ବୟୋଜ୍ୟେଷ୍ଠ ଲୋକଙ୍କ ମାନେ ମଧ୍ୟ ଧାଡ଼ି ରଖିଛୁ। ପୋଲିସ ଆଉ ଟ୍ରାଫିକ୍ ଛଡ଼ା ଆମର ପାଖାପାଖି 300 ଜଣର ଛାତ୍ରଛାତ୍ରୀ ଉଭୟ ଆମେ SPO ତିଆରି କରୁଛୁ। ସେମାନେ ବିଭିନ୍ନ ନିୟନ୍ତ୍ରଣ କରୁଛନ୍ତି। ତା ଛଡ଼ା ଆମେ ଆମର ସିକ୍ୟୁରିଟି ଟାଇପ୍ରେ ଆମେ ବିନା ଇଏରେ ରହିଛେ, ସାଧା ପୋଷାକରେ ରହିଛନ୍ତି, ଦେଖୁଛନ୍ତି ଚୋରି ପରି ନ ହେବା, ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିଛୁ। ଆମେ ଗୋଟେ ମେଡ଼ିକାଲ ୟୁନିଟ୍ ରଖିଛୁ ୱିଥ୍ ଆମ୍ବୁଲାନ୍ସ। ଭଗବାନ କୁହନ୍ତୁ କାଲି କୌଣସି ମେଡ଼ିକାଲ ଏମର୍ଜେନ୍ସି ପଡ଼ିବ ତାକୁ ମଧ୍ୟ ଆମେ ଉଚିତ ସମୟରେ ଦେଖିପାରିବୁ ତାର ମଧ୍ୟ ବନ୍ଦୋବସ୍ତ ରଖିଛୁ। ନିହାତି ଭାବରେ ଦେଖନ୍ତୁ ମନ୍ଦାକିନୀ ଦେଖିପାରୁଥିବେ ଶହୀଦନଗରର ଚିତ୍ର, ଦେଖନ୍ତୁ କ୍ୟାମେରା ପର୍ସନ୍ ଲଗାତାର ଭାବରେ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ଜନସମାଗମ ଏଠି ଲାଗିକି ରହିଛି ଏବଂ ଯଦି କହିବା ଭକ୍ତଙ୍କର ଏଠି ଧୀରେ ଧୀରେ ସୁଅ ଛୁଟୁଛି ଏବଂ ଶହୀଦନଗର ଯେହେତୁ ଏକ ମୁଖ୍ୟ ପୂଜା ମଣ୍ଡପ ଦୀର୍ଘ ବର୍ଷ ଧରିକି ଏହି ମଣ୍ଡପରେ ପୂଜା ହୋଇ ଆସୁଥାଏ ମାଆଙ୍କର ଏବଂ ମାଆଙ୍କର ଆରାଧନା କରାଯାଏ ଏହି ମଣ୍ଡପରେ। ବାକି ଦିନ ବି ଏଠି ମାଆଙ୍କର ପୂଜା କରାଯାଏ, ମାଆଙ୍କର ମୂର୍ତ୍ତିଙ୍କୁ ନେଇକି ପୂଜା କରାଯାଏ ଶହୀଦନଗର ଦୁର୍ଗା ମଣ୍ଡପ ଠାରେ। ତ ଏଇଠି ସବୁବେଳେ ଲୋକଙ୍କର ଭିଡ଼ ଲାଗିକି ରହିଥାଏ ଏବଂ ବହୁ ପୁରାତନ ମେଢ଼ ଇଏ ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂତିତା ନମସ୍ତସ୍ୟୈ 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 ନମୋ ନମଃ। ପାର୍ବଣ ଆସିଛି, କାଶତଣ୍ଡି ହସୁଛି, ଦୁର୍ଗେ ଦୁର୍ଗତି ନାଶିନୀ ଧରାବତରଣ କରୁଛନ୍ତି, ଗାଁଠୁ ସହର ଦୁର୍ଗାଙ୍କର ଜୟ ଜୟକାର ହେଉଛି। ଅର୍ଗସ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ମାତୃବନ୍ଦନା ପ୍ରତ୍ୟେକ ସନ୍ଧ୍ୟା 5:30 ରେ। ଜୟ ମା ଦୁର୍ଗେ।